हाय हेलो नमस्ते। ଯେତେ ଚେଷ୍ଟା କଲେ ବି ଛେଣ୍ଡିପଦା ଏରିଆରୁ ଗଛ କଟା ବନ୍ଦ କରିପାରିବନି ତମମାନେ ସମସ୍ତେ। କାହିଁ କହିଲ? ଭାଇ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ 34ଟା ପଞ୍ଚାୟତ ଅଛି। 34ଟା ପଞ୍ଚାୟତର ଲୋକ 90% ଲୋକ କହୁଛନ୍ତି କି ଗଛ ଜଙ୍ଗଲ ନଷ୍ଟ ସବୁ ହେଇଯାଉ। ଆଉ 10% ଲୋକ ତମେ କ'ଣଟା ଉଫାଡ଼ି ପକାଇବ? କେଇ ଜଣ ହାତ ଗଣିତି ଲୋକ ଆସିକି ଯେମିତି ଗୋଟେ କାଲି ଆନ୍ଦୋଳନ ଗୋଟେ କରୁଥିଲ, କମ୍ପାନୀ ବନ୍ଦ ହଉ, ଗଛ କଟା ବନ୍ଦ ହଉ, ତମେ କ'ଣଟା କରିପାରିବ? କ'ଣଟା କରିପାରିବ? ମୁଁ ପଚାରୁଛି, ତମେ କ'ଣଟା କରିପାରିବ? ସିଧା ସିଧା କଥା ଦେଖ, 34ଟା ପଞ୍ଚାୟତରୁ ତମେ 10 ଜଣ ଲୋକକୁ ଆଣିଛ କି ଯେଉଁ ଆନ୍ଦୋଳନ କରିବାକୁ ଆସିଥିଲ? ଆସିନ। କାହିଁକି ଆସିନାହାନ୍ତି? ଭାଇ ସେମାନେ ଚାହୁଁଛନ୍ତି କେମିତି ଆମ ପରିବେଶ ନଷ୍ଟ ହଉ, ସେ ମରିବେ, ଆମେ ବି ମରିବା, କ'ଣ ଅସୁବିଧା ଏଥିରେ? କିନ୍ତୁ ମୋ କାମ ହେଲା, ତାଳଚେର ବର୍ତ୍ତମାନ ଦେଶର 1 ନମ୍ବର ଅଛି। ମୁଁ ବି ଚାହୁଁଛି କେମିତି ମୋ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ସେମିତି ଦେଶର 1 ନମ୍ବର ହେବ। ମୁଁ ସେଇ ପ୍ରୟାସରେ ଲାଗିଛି। ଆଉ ଟାଇମ୍ ବି ଦେଇଛି ମାତ୍ର 2029 ପର୍ଯ୍ୟନ୍ତ। ମୁଁ ସେଇ 2029 ଭିତରେ ମୁଁ କରିକି ଦେଖେଇବି। ଚେଷ୍ଟା କର ମରିବା ପାଇଁ, ବଞ୍ଚିବା ପାଇଁ ଚେଷ୍ଟା କରନି। ଜୟ ହିନ୍ଦ।